नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपण मानक प्रश्न, आपण मानक समस्या उपरे आमर कार्यक्रम भाग्य भविष्य। आपण मानक जदि प्रश्न रहुची, समस्या रहुची, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपंकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेंती के आपमाने जानी छंती, प्रत्येक दिन आमे किछि विषय उपर आलोचना करचंती। वर्तमान समय रे विवाह उपर आलोचना करचंती, वैवाहिक दाम्पत्य सुख आपण को केमती मिली पारिबो, कोन अछि आपंकर जातक रे जुग, विवाह पई विवाह आपंकर केबे हि पारिबो, कहीं बहुत समय देखा जाहर अहैतुक विलंब हो जाऊँगी। से मन भितर अधिका चिंता आसी मेरेज पर मेरेज केबे हो पार आपंकर पु कि झीर जहाँ भी मेरेज पर प्रोसेस करलंब होलंबर कारण कौन रोचे देखुं आलोचना करातक को मांगल्य भाव को विशेष भाव देखुं। लग्न सेकेंड हाउस, फोर्थ हाउस, सेभेन्थ हाउस, एइथ हाउस, ट्वेल्थ हाउस को ए हाउस मानक कौन ग्रह मान स्थित रोचे, कौन ग्रह मानक प्रभाव रोचे, केते शुभ ग्रह प्रभाव रोचे, केते अशुभ ग्रह प्रभाव रोचे, से हिसाब से आपंकर मेरेज केबे हो, मेरेज लाइफ केमती कटि पार एवं केमती लाइफ पार्टनर आपको मिल पारे, आपंक सहित अंडरस्टैंडिंग केमती रहिबो, आपंकर परिवार सहित अंडरस्टैंडिंग केमती रहिबो, एवं मेरेज रो सुख शांति आपंको केमती मिल पार, मन भितर अधिका इच्छा उत्कंठा रोचे। से देखुं आप जातक जुग को आलोचना करशेषकर लग्न आपण निजे आप चरित्र आपंकर डिसीसन आपंकर भाग्य केमती रोचे, भाग्यर सपोर्ट केमती मिलू, एवं सेभेन्थ हाउस आप लाइफ पार्टनर को चरित्र, लाइफ पार्टनर को स्वभाव, लाइफ पार्टनर केमती व्यक्ति विशेष रही आपण सहित संपर्क केमती रही देखापी। लग्न सेभेन्थ हाउस को विशेष भाव देखु, लग्नाधिपति सेभेन्थ हाउस लॉर्ड कंडीशन केमती रोचे, केते शुभग्रह प्रभाव रोचे, से हिसाब से आप जापर आप मैरिज लाइफ केमती कट। जड़े कलर जोड़ सहित कथा। हेलो हेलो नमस्कार, कहतु क्या विषय जानवे, आउ थे कहतु क्या विषय जानवे, कहतु आप जन्म तारीख। हेलो, 5 अप्रैल, 5 जुलाई 2000, 7 अप्रैल, 7 अप्रैल 2002 जन्म समय कहतु, जन्म स्थान कहतु, कौन जाना चाहती आप विषय भविष्य लंबा अच्छी कौन जानवे कौन कर अच्छा ठीक अच्छे आज आप जहाँ भी जानक चाहते आप फ्यूचर को लेकिन फिनान्सील कंडीशन को लेकिन आप चिंता करेतु। आप लग्न रोच सिंह लग्न अग्नितत्व लग्न एवं लग्नाधिपति सूर्य आपंकर स्कोप रे 8th हाउस रे पोजिशन नउची, बुध सहित कंजक्शन करुची, सूर्य बुधर जोग अछि, बुध आदित्य जोग आप जातक रे रहउछ, सेते अधिका स्वाभिमानी अछन्ति आप, टेक्निकली मध्य आप स्ट्रांग अछन्ति किंतु अधिका स्पष्टवादी रहउछन्ति आप, स्पष्टवादी आपंकर अधिका रहउछ स्पष्ट कथाबार्ता आप करउछन्ति, एवं अधिका लॉजिक रहउछ प्रत्येक कथाबार्ता रे, अधिका स्ट्रेट फॉरवर्डनेस रहउछ, एवं संपर्क मध्य बहुत शीघ्र खराब करुंट, अन्य को सहज रे विश्वास करि जाउछन्ति, मानसिक अस्थिरता अधिका अछि आपंकर भितरे, पारिवारिक अशांति मध्य अधिका वृद्धि पाउछ वर्तमान समय आपंकर, कहीं राहु दशा रे शुक्र अंतर्दशा कंटिन्यू करुछि, प्रत्येक समय टंका पैसा को लेकिन अभाव लागी करुछि, फाइनेंशियल क्राइसिस आप लक्ष्य करुछन्ति वर्तमान समय को लेकिन, हेल्थ को लेकिन मध्य समस्या आउछि आपंकर वर्तमान समय, पारिवारिक अशांति परिवार रे किछ ना किछ हेल्थ को लेकिन समस्या सृष्टि होउछि वर्तमान समय, वर्तमान समय अधिका स्ट्रगल होउछि किंतु आगे को किछ ना किछ चेंजेस आप लक्ष्य करेंगे। जहाँ भी वर्तमान समय चलती 2023 फेब्रुवारी परे परे 25 फेब्रुवारी 2023 परे परे बहुत भल समय अच्छी, जहाँ भी वर्तमान समय किछ ना किछ स्ट्रगल फेस करछंती पारिवारिक स्थिति को लेकिन, फाइनेंशियल कंडीशन को लेकिन बहुत भल कटिपर, किंतु वर्तमान समय गोटे प्रतिकार आपण करूँ,
ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାର୍ ପିନ୍ଧନ୍ତୁ। ଆପଣଙ୍କର ଫିନାନ୍ସିଆଲ୍ କଣ୍ଡିସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ହେବ। ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟେଶା ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍। ଏ ମନ୍ତ୍ରରେ ସତୀଷ୍ଠ ଥିବ ଆପଣଙ୍କ ନାମଗତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲା ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 28/6/1993। 28 June 1993। ଆଜ୍ଞା ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଜ୍ଞା ସାର୍, ଦେହ ପାଇଁ ସିଏ ସବୁବେଳେ ଚିନ୍ତିତ ହେଇଯାଉଛି। ଥଣ୍ଡା ଗ୍ୟାସ ରହୁଛି କିନ୍ତୁ ଯାହା ଟେଷ୍ଟ କଲେ କିଛି ବାହାରୁନି। ଆଚ୍ଛା, ଟିକେ ତାକୁ ଗୋଟେ ଅଲଗା ମାଇଣ୍ଡ ସବୁବେଳେ କାଇଁ ହଉଛି। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କ ମାନସିକ ସ୍ଥିତିକୁ ନେଇକି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ତୁଳା ରାଶି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କ ହୋରୋସ୍କୋପ୍ରେ ଯେହେତୁ 7th ହାଉସ୍ରେ ପୋଜିସନ୍ ହେଉଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଶନି ଆପଣଙ୍କ ଜାତକ ପାଇଁ ଜୋକାରକ ଅଛି। କିନ୍ତୁ ଶନି ଯେହେତୁ ପାପଗ୍ରହ, ଶନି ଆପଣଙ୍କର 5th ହାଉସ୍ରେ ବକ୍ରି ଅବସ୍ଥାରେ ପୋଜିସନ୍ ରହୁଛି, ସେଥିପାଇଁ 5th ହାଉସ୍ ଷ୍ଟୋମାକ୍ର ହାଉସ୍, 5th ହାଉସ୍ରେ ଶନି ବାୟୁକାରକ ଗ୍ରହର ପୋଜିସନ୍ ରହୁଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ଗ୍ୟାସ୍ ସମସ୍ୟା ଆପଣଙ୍କୁ ଦେଖାଦେଉଛି ଏବଂ ମାନସିକ ଅସ୍ଥିରତା ମଧ୍ୟ ଅଧିକ ରହୁଛି ଆପଣଙ୍କ ଭିତରେ। ଯେହେତୁ ବୃହସ୍ପତି ହେଲ୍ଥର କାରକର ବୃହସ୍ପତି ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରହୁଛି, ରୋଗ ହାଉସ୍ର କାରକଗ୍ରହ ବୃହସ୍ପତି ଯେହେତୁ ରୋଗ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ରୋଗ ପ୍ରତିରୋଧ ଶକ୍ତି ଅଧିକା ଅଛି କିନ୍ତୁ ପ୍ରତ୍ୟେକ ସମୟରେ ସେନ୍ସିଟିଭ୍ ରହୁଛି ଆପଣଙ୍କର ହେଲ୍ଥକୁ ନେଇକି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତି ଦଶାରେ ଶନି ଶୁକ୍ର ଅନ୍ତର୍ଦ୍ଦଶା, ଯେଉଁଟାକି ଅଧିକା ନେଗେଟିଭ୍ ରହୁଛି ଆପଣଙ୍କ ପାଇଁ। 2024 ଜୁନ୍ ପର୍ଯ୍ୟନ୍ତ ସମୟ ସମୟରେ ହେଲ୍ଥ ଇସ୍ୟୁ ଆପଣ ଫେସ୍ କରିବେ, କିନ୍ତୁ ହେଲ୍ଥ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ଯେହେତୁ ଶୁକ୍ର ଲଗ୍ନର କାରକଗ୍ରହ, ଲଗ୍ନାଧିପତି ଶୁକ୍ର, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଲଗ୍ନ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାର୍ ଆପଣ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋକ ବିବବନ୍ଧନାନ୍ ମୃତ୍ୟୁର ମୋକ୍ଷ ମହାମୃତାତ୍। ଏ ମନ୍ତ୍ରରେ ସତୀଷ୍ଠ ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୋଂ ସହ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଥର ଆପଣ ଜପ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲା ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 10 June 1976। ଜନ୍ମ ସମୟ କୁହନ୍ତୁ। 12:43। ସକାଳ ହେଲେ କେତେ ତାରିଖ ରହୁଛି? ସକାଳ ହେଲେ ହଉଛି 11 ତାରିଖ। ଆଜ୍ଞା 12 ତାରିଖ କହୁଛନ୍ତି ଆପଣ, ସକାଳ ହେଲେ କେତେ ତାରିଖ ରହିବ? ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆନନ୍ଦପୁର ଗାଁରେ। ଆନନ୍ଦପୁର କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଭବିଷ୍ୟତ ବିଷୟରେ ଜାଣିଯାଉଛନ୍ତି। ଆଚ୍ଛା କ'ଣ ଜାଣିବେ ଆପଣ ବିଶେଷ କରି? ଆପଣ ବିଜନେସ୍ କରୁଛନ୍ତି? ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଜନେସ୍କୁ ନେଇକି, ଆପଣଙ୍କର ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି, ଯାହା ବି ବର୍ତ୍ତମାନ ସମୟ ରହୁଛି, ବର୍ତ୍ତମାନ ଦଶା ଚାଲିଛି ଶୁକ୍ର ଦଶା ଏବଂ ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ଜଷ୍ଟିସ୍ର ଲଗ୍ନ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଭାବପ୍ରବଣତାର ଶିକାର ମଧ୍ୟ ଅଧିକା ହେଇଯାଉଛନ୍ତି। ଅଧିକା ମନ ଭିତରେ ଡିଟାଚମେଣ୍ଟ ଆସୁଛି, ଅଧିକା ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ରହୁଛି, ସାତ୍ୱିକ ସ୍ୱଭାବ ରହୁଛି ଆପଣଙ୍କର ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି ଆପଣଙ୍କର 17/8। ଯେହେତୁ ବିଛା ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହୋରୋସ୍କୋପ୍ରେ 5th ହାଉସ୍ରେ ଶନି ସହିତ ଯୁକ୍ତ ଅଛି, ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି
ଏବଂ ଲଗ୍ନାଧିପତି ବୃହସ୍ପତି ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଫିନାନ୍ସିଆଲ କଣ୍ଡିସନକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ପ୍ରତ୍ୟେକ ସମୟରେ ଟଙ୍କା ପଇସାକୁ ନେଇକି ଅଧିକା ଅଭାବ ରହୁଛି। ଯଦି ଅର୍ଥ ଆପଣ ଲୋନ୍ ଆକାରରେ କାହାକୁ ଦେଉଛନ୍ତି ରିକଭରି ଆପଣ କରିପାରିବେ ନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି। ବିଜନେସ୍ ମଧ୍ୟ ଠିକ୍ ଭାବରେ ବର୍ତ୍ତମାନ ସମୟରେ ଚାଲିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ହେବାର ରହୁଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି ଆପଣଙ୍କର। 27 ଏପ୍ରିଲ୍ 2023 ପରେ ପରେ ବହୁତ ଭଲ ସମୟ ଆସିବ। ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ଫିନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ହୋଇପାରିବ ଆପଣଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଶନି ପାଇଁ ବିଶେଷ କରି ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଥର ଆପଣ ଜପ କରନ୍ତୁ ଏବଂ ବ୍ଲାକ୍ କଲର୍ ରେଡ୍ କଲର୍କୁ ଟୋଟାଲି ଆଭଏଡ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ୟେଲୋ ସାପର ଆପଣ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଜାତକରେ କ'ଣ ଯୋଗ ଅଛି, କାହିଁକିନା ବିବାହ ପାଇଁ ବିଶେଷ କରି ଶୁଭଗ୍ରହଙ୍କର ପ୍ରଭାବକୁ ଦେଖୁଛନ୍ତି। ବିବାହର କାରାଗ୍ରହ ବୃହସ୍ପତି ଏବଂ ବିବାହର କାରାଗ୍ରହ ଶୁକ୍ର ଉପରେ ବିଶେଷ କରି ଆଲୋଚନା କରୁଛନ୍ତି, କାହିଁକିନା ବୃହସ୍ପତି ସର୍ବାଧିକ ଶୁଭଗ୍ରହର କଣ୍ଡିସନ୍ କେମିତି ରହୁଛି, କାହିଁକିନା ବୃହସ୍ପତି ଆପଣଙ୍କର ସ୍ୱଭାବକୁ ଜଷ୍ଟିଫାଏ କରେ, ଆପଣଙ୍କର ଚରିତ୍ରକୁ ଜଷ୍ଟିଫାଏ କରେ। କେମିତି ସ୍ୱଭାବ ରହୁଛି ଆପଣଙ୍କର, କେମିତି ବ୍ୟକ୍ତି ବିଶେଷ ଅଛନ୍ତି ଆପଣ, କେମିତି ଚରିତ୍ର ଅଛି ଆପଣଙ୍କର, ଦେଖିବା ପାଇଁ ବୃହସ୍ପତିକୁ ଦେଖନ୍ତୁ। କାହିଁକିନା ବୃହସ୍ପତି ଯଦି ପଜିଟିଭ୍ ଅଛି ଆପଣଙ୍କ ଜାତକରେ, ବିଶେଷ କରି ଲଗ୍ନାଧିପତି ଅବସ୍ଥାରେ ପୋଜିସନ୍ ରହୁଛି ଏବଂ ଅନ୍ୟ ଏକ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ଶୁକ୍ର ଚନ୍ଦ୍ର ଏବଂ ବୁଧର ପ୍ରଭାବ ରହିଛି ବୃହସ୍ପତି, ତାହେଲେ ବୃହସ୍ପତି ସର୍ବାଧିକ ଶୁଭ ରହିବ ଆପଣଙ୍କ ଜାତକରେ ଏବଂ ଆପଣଙ୍କର ଚରିତ୍ରରେ ଆପଣଙ୍କର କାର୍ଯ୍ୟକଳାପରେ ବହୁତ ଭଲ ରହିବ। ବହୁତ ଭଲ ଡିସିସନ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ନେବେ ଏବଂ ବହୁତ ଭଲ ବ୍ୟକ୍ତିବିଶେଷ ରହିବେ, ବହୁତ ଭଲ ସାତ୍ତ୍ୱିକତା ରହିବ ଆପଣଙ୍କ ଭିତରେ, ବହୁତ ଭଲ ଟ୍ରଷ୍ଟ ରହିବ ଅନ୍ୟ ଉପରେ ଆପଣଙ୍କର ଏବଂ ଆପଣଙ୍କ ଉପରେ ମଧ୍ୟ ଅନ୍ୟ ବ୍ୟକ୍ତି ଟ୍ରଷ୍ଟ କରିପାରିବେ ଏବଂ ପ୍ରତ୍ୟେକ ସମୟରେ ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ଭଲ ଉପଦେଶ ରହିବ, ତାଙ୍କୁ ବହୁତ ଭଲ ଗାଇଡ୍ କରିବେ ଆପଣ। ଯଦି ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ କଟିପାରିବ, କାହିଁକିନା ବିବାହ ପାଇଁ ଆଶୀର୍ବାଦର ଗ୍ରହ ବୃହସ୍ପତି ଯଦି ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ବୈବାହିକ ଦାମ୍ପତ୍ୟ ସୁଖ ବହୁତ ଭଲ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 17/12/1995। 17 ଡିସେମ୍ବର 1995। ସମୟ କୁହନ୍ତୁ। ସକାଳ 8:37। ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ଚାକିରି କେବେ କରିବ, ଗଭର୍ଣ୍ଣମେଣ୍ଟରେ ଲାଗିଛି, କେମିତି କ'ଣ ହବ ଟିକେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ସର୍ଭିସ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ପିଲା କେବେ ସର୍ଭିସ୍ କରିବ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ଶନି ବିଳମ୍ବର କାରାଗ୍ରହ ଏବଂ ପରିଶ୍ରମର ମଧ୍ୟ କାରାଗ୍ରହ। ପରିଶ୍ରମ କଲାପରେ ଆପଣଙ୍କୁ ସଫଳତା ମିଳିପାରିବ ପ୍ରତ୍ୟେକ ସମୟରେ ଲାଇଫ୍ରେ। ବର୍ତ୍ତମାନ ସମୟରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ପାଇଁ। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 14/6। ଯେହେତୁ କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ଜାତକରେ 12th ହାଉସ୍ରେ ବୁଧ ମଙ୍ଗଳ ବୃହସ୍ପତି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, 4ଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନେଇକି, ଅଧିକା ପରିଶ୍ରମୀ ମଧ୍ୟ ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଆଗକୁ ସଫଳତା ମିଳିପାରିବ, ବହୁତ ଭଲ ସମୟ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ। 25 ନଭେମ୍ବର 2022 ପରେ ଅଧିକା ପରିଶ୍ରମ ଆପଣ କରନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିପାରିବ। 2024 ମେ ଭିତରେ ବହୁତ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ, କିନ୍ତୁ ବିଶେଷ କରି ବ୍ୟାଙ୍କିଂ ସେକ୍ଟର ପାଇଁ ଆପଣ ଫୋକସ୍ କରନ୍ତୁ, ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ। ସେହି ହିସାବରେ ଆପଣ ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ, କିନ୍ତୁ ଭାଗ୍ୟର ସପୋର୍ଟ ପାଇଁ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ବହୁତ ଭଲ ସର୍ଭିସ୍ ପାଇଁ, ବହୁତ ଭଲ ଲକ୍ର ସପୋର୍ଟ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍ ଏବଂ ଲାଇଟ୍ ୟେଲୋ କଲର୍, ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ।
ଆଉ ଜଣେ କଲ ଜୁଡୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଠିକ ଅଛି ଆଜ୍ଞା, ଜନ୍ମ ତାରିଖ ଆପଣ ପ୍ରଥମେ କୁହନ୍ତୁ। 4 December 1995 ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ଆଜ୍ଞା 7:50 ଦିନ କି ରାତି? ଅପରାହ୍ନ 4:50। ଜନ୍ମ ସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା, କେବେ ସର୍ଭିସ କଲେ ପୁଅ? ସର୍ଭିସ କେବେ ପାଇଛନ୍ତି? ଆଚ୍ଛା ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଆପଣ ସର୍ଭିସ କରୁଛନ୍ତି, କିନ୍ତୁ ସର୍ଭିସକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଅଧିକା ଟାର୍ଗେଟ୍ ମିଳୁଛି, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ବର୍ତ୍ତମାନ ସମୟରେ ଚାକିରି ଆପଣଙ୍କୁ ମିଳିପାରିନାହିଁ ଏବଂ ପୋଜିସନ୍ ପ୍ରମୋସନ୍ ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଜାଣିବାକୁ ଚାହୁଁଛନ୍ତି କେବେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ ଏବଂ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ଅଛି, ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ଅଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ପ୍ରତ୍ୟେକ ସମୟରେ ପରିଶ୍ରମ କରୁଛନ୍ତି କିନ୍ତୁ କନଫ୍ୟୁଜନ୍ର ଶିକାର ହେଉଛନ୍ତି, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ଅଧିକା ଦ୍ୱନ୍ଦ୍ୱ ଆସୁଛି ମନ ଭିତରେ, କରିବେ କି କରିବେ ନାହିଁ ଅଧିକା ଚିନ୍ତା ମଧ୍ୟ ରହୁଛି ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଏବଂ ଯାହା ବି ଡିସିସନ୍ ନେଉଛନ୍ତି ଶେଷ ମୁହୂର୍ତ୍ତରେ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛନ୍ତି ଏବଂ ଅଧିକା କ୍ରୋଧ ଆସୁଛି, ଅଧିକା ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ଆପଣ ରହୁଛନ୍ତି, ସମ୍ପର୍କ ମଧ୍ୟ ଖରାପ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଶନି ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି ଅଧିକା ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ, କିନ୍ତୁ ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ କର୍ମକ୍ଷେତ୍ରରେ, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2022 ଡିସେମ୍ବର ପରେ ପରେ 24 ଡିସେମ୍ବର 2022 ପରେ ପରେ ସର୍ଭିସକୁ ନେଇକି ଯାହା ବି ଚିନ୍ତା ଆସୁଛି, ସର୍ଭିସକୁ ନେଇକି ଯାହା ବି ଚାହୁଁଛନ୍ତି ପାଇବା ପାଇଁ ପାଇପାରିବେ ଆପଣ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ସର୍ଭିସର ଏଚିଭମେଣ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ଜିକନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଯାହା ବି ଚିନ୍ତା ରହୁଛି ସର୍ଭିସକୁ ନେଇକି ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ ବିବାହକୁ ନେଇକି କ'ଣ ଯୋଗ ରହୁଛି, କାହିଁକିନା ବିବାହକୁ ନେଇକି ଅଧିକା ଚିନ୍ତା ଅଛି, କାହିଁକିନା ବିବାହ ଲାଇଫ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବିବାହ ପରେ କ'ଣ କ'ଣ ଆପଣଙ୍କର ସମ୍ପର୍କ ରହିବ, ପରିବାର କେମିତି ସମ୍ପର୍କ ଆପଣଙ୍କ ଲାଇଫ୍ ପାର୍ଟନର ରହିବ, ସେସବୁ ଜିନିଷକୁ ନେଇକି ପ୍ରଶ୍ନ ଆସୁଛି, ଦେଖୁଛନ୍ତି ବିବାହର କାରକଗ୍ରହ ବୃହସ୍ପତି କେମିତି କଣ୍ଡିସନ୍ ରହୁଛି, କାହିଁକିନା ବୃହସ୍ପତି ଏକ ଶୁଭ ଗ୍ରହ, ବୃହସ୍ପତି ବିବାହ ପାଇଁ ଆଶୀର୍ବାଦର ଗ୍ରହ, ପ୍ରତ୍ୟେକ ମାଙ୍ଗଳିକ କର୍ମ ପାଇଁ ବୃହସ୍ପତିକୁ ବିଶେଷ ଭାବରେ ଜାତକକୁ ଦେଖାଯାଏ, ବୃହସ୍ପତିର ପ୍ରଭାବ କେମିତି ରହୁଛି ଜାତକରେ, ବୃହସ୍ପତି କେତେ ଷ୍ଟ୍ରଙ୍ଗ ଅଛି, ଯଦି ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ଅଛି, ଲଗ୍ନ ଲଗ୍ନାଧିପତି ସହିତ କନେକ୍ଟ ହୋଇକି ଅଛି, 7th ହାଉସ୍ ଲର୍ଡ ଉପରେ ଦୃଷ୍ଟି ସମ୍ବନ୍ଧ ରଖୁଛି, ତାହେଲେ ବହୁତ ଭଲ ଆଶୀର୍ବାଦ ମିଳିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ, ବହୁତ ଭଲ ଡିସିସନ୍ ରହିବ ଆପଣଙ୍କର ମ୍ୟାରେଜ୍ ପାଇଁ, ଆପଣଙ୍କର ମ୍ୟାରେଜ୍ ପାର୍ଟନରକୁ ମଧ୍ୟ ସପୋର୍ଟ ଆପଣଙ୍କୁ ରହିବ, ଆପଣଙ୍କର ପରିବାରକୁ ରହିବ, କିନ୍ତୁ ଶୁକ୍ରକୁ ମଧ୍ୟ ଦେଖନ୍ତୁ, କାହିଁକିନା ସ୍ପାଉସ୍ର କାରାଗ୍ରହ ଶୁକ୍ର, ରିଲେସନ୍ସିପ୍ର କାରାଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖ ପାଇଁ ଦେଖାଯାଏ ଶୁକ୍ରକୁ, ଯଦି ଶୁକ୍ର ଆପଣ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଂ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଟାଇପ୍ ମଧ୍ୟ କଟିପାରିବ, ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, କେବେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ ଏବଂ କ'ଣ କ'ଣ ଜାତକରେ ପ୍ରତିବନ୍ଧକ ରହୁଛି ମ୍ୟାରେଜ୍ ପାଇଁ, ଏସବୁ ଜିନିଷକୁ ଦେଖିବା ଆଲୋଚନା କରିବା ଆସନ୍ତାକାଲି, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।